ସମାଧାନ ବି ଅଛି। ସମସ୍ୟାକୁ ସମାଧାନ କରିବା ପାଇଁ ମଣିଷ ପାଖରେ ଜ୍ଞାନ ନାହିଁ, ଜ୍ଞାନ ଥିବା ଦରକାର। ସଂସାରରେ ଏମିତି ଗଛ ନାହିଁ, ଯେଉଁ ଗଛରେ ଔଷଧୀୟ ଗୁଣ ନାହିଁ, ସେମିତି ଗଛ କିଛି ନାହିଁ। ଆମେ ତିନି ଚାରିଟା ଗଛ ନାଁ ମଧ୍ୟ ଜାଣିଛନ୍ତି, ନିମ୍ବ ଗଛ, ତୁଳସୀ ଗଛ, ବେଲ ଗଛ। ଆମେ ତାକୁ ଔଷଧୀୟ ଗଛ ଭାବନ୍ତି। କିନ୍ତୁ ଆୟୁର୍ବେଦ ଶାସ୍ତ୍ରରେ କୁହାଯାଏ, ସଂସାର ସବୁ ଗଛର ଚେର ହଉ ବା ପତ୍ର ହଉ, ଔଷଧୀୟ ଗୁଣ ଅଛି। ଚିହ୍ନିଛନ୍ତି କେତେ ଜଣ? ଏମିତି ବି ଅକ୍ଷର ନାହିଁ, ଯେଉଁ ଅକ୍ଷରକୁ ନେଇକି ଯୋଡ଼ିଦେଲେ ମନ୍ତ୍ର ହେବ ନାହିଁ। ଯେତେ ସଂସାରରେ ଗ୍ରନ୍ଥ କୁହନ୍ତୁ, କାବ୍ୟ କୁହନ୍ତୁ, ମହାକାବ୍ୟ କୁହନ୍ତୁ, ଏ ସବୁ ଅକ୍ଷରର ସମାନ। ଅକ୍ଷରକୁ ଅକ୍ଷର ଯୋଡ଼ିଦେଲେ ଶବ୍ଦ ହେଇଯାଉଛି, ଶବ୍ଦକୁ ଶବ୍ଦ ଯୋଡ଼ିଦେଲେ ବାକ୍ୟ ହେଇଯାଉଛି। ତେଣୁ କେଉଁ ଅକ୍ଷରକୁ କେଉଁ ଜାଗାରେ ଯୋଡ଼ିଲେ ତା ମନ୍ତ୍ର ହେଇଯିବ, ଜ୍ଞାନ ଦରକାର। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ମଣିଷ ଜୀବନ ଭିତରେ ସମସ୍ୟା ନିଶ୍ଚୟ ଅଛି, ଆସିବ ଏବଂ ସମସ୍ୟା ମଧ୍ୟ ପୁଣି ଅପ୍ରତ୍ୟାଶିତ ଆସିବ। ଅପ୍ରତ୍ୟାଶିତ ମାନେ ଆଶା ନଥିବ ସମସ୍ୟା ଆସିବ। ଆମେ ଭାବି ନଥିବା, ଜାଣିନଥିବା, ସେଠାରେ ସମସ୍ୟା ଆସିଗଲା। ଧରନ୍ତୁ, ଆପଣ ରାସ୍ତାରେ ଯାଉଛନ୍ତି, ମେଡ଼ିକାଲକୁ ଯାଉଛନ୍ତି କି ଚାକିରି ଜଏନ୍ କରିକି ଯାଉଛନ୍ତି, କ'ଣ ଗୋଟେ ଜରୁରୀ କାମରେ ଯାଉଛନ୍ତି, ଦେଖିଲେ ରୋଡ଼ରେ ଆକ୍ସିଡେଣ୍ଟ ହେଇଛି। ଏପଟରୁ ଗାଡ଼ି ଅଟକିଛି, ସେପଟୁ ଗାଡ଼ି ଅଟକିଛି। ଏଇଟା ହେଇଗଲା ସମସ୍ୟା। 3 ଘଣ୍ଟା, 4 ଘଣ୍ଟା ଗାଡ଼ି ବ୍ଲକେଜ୍ ହେଇଗଲା, ଆପଣ କର୍ମସ୍ଥଳରେ ପହଞ୍ଚି ପାରିଲେନି ବା ଗୋଟେ ଜରୁରୀ କାର୍ଯ୍ୟ ଯାଉଥିଲେ, ସେଠି ଜଏନ୍ କରିପାରିଲେନି। ଏଇଟା ଗୋଟେ ସମସ୍ୟା ହେଇଗଲା। ଆମେ ସମସ୍ୟା ବୋଲି କାହାକୁ କହୁ? ଯେତେବେଳେ ଆମର ଗୋଟେ ସ୍ୱାଭାବିକ କାର୍ଯ୍ୟ ଯେତେବେଳେ ବାଧା ଆସେ, ସେଇଟା ହେଉଛି ସମସ୍ୟା। ସ୍ୱାଭାବିକ କାର୍ଯ୍ୟରେ ବାଧା। ଧରନ୍ତୁ, ଏଇଠି ଫ୍ୟାନ୍ଟା ବୁଲୁଛି, ହଠାତ୍ ଫ୍ୟାନ୍ଟା ବନ୍ଦ ହେଇଗଲା। କିନ୍ତୁ ଆପଣ ଜାଣନ୍ତି କରେଣ୍ଟ ଅଛି, ଫ୍ୟାନ୍ଟା ବନ୍ଦ ହେଇଗଲା। କ'ଣ ଗୋଟେ ମେକାନିକାଲ ପ୍ରୋବ୍ଲେମ୍ ଥିବ। ଆପଣ ଯଦି ମେକାନିକ୍ ହେଇଥିବେ, ସାଙ୍ଗେ ସାଙ୍ଗେ ସଜାଡ଼ି ଦେବେ, ସୁଇଚ୍ ବୋର୍ଡ଼ ବାହାର ସଜାଡ଼ି ଦେବେ କିମ୍ବା ଫ୍ୟାନ୍ଟା ଖୋଲି ସଜାଡ଼ି ଦେବେ। କିନ୍ତୁ ଆପଣ ଯଦି ସେଟା ମେକାନିକ୍ ହେଇନାହାନ୍ତି, ଆପଣ ଏଇ ସମସ୍ୟା। ଅନ୍ଧାର ରାତିରେ ଲାଇଟ୍ଟା ଜଳୁଥିବ, ହଠାତ୍ ମନେ କରନ୍ତୁ ଫ୍ୟୁଜ୍ଟା ଉଡ଼ିଗଲା, ସମୁଦାୟ ଘରଟା ଅନ୍ଧାର ହେଇଗଲା। ଆପଣ ଯଦି ଗୋଟେ ଫ୍ୟୁଜ୍ ତାର ବାନ୍ଧି ଶିଖିନାହାନ୍ତି, ରାତି ସାରା ବି ଘର ଅନ୍ଧାର ରହିବ। ଯଦି ସେ ଛୋଟିଆ ତାରଟା ବାନ୍ଧି ଶିଖିଛନ୍ତି, ସମସ୍ୟା କ'ଣ? ତେଣୁ ଯାହା ପାଇଁ ସମସ୍ୟା, ଯିଏ ଜାଣି ତା ପାଇଁ ସମସ୍ୟା ନୁହେଁ। ଜଣଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ଥିବ ବା ଆଣ୍ଠୁ ଗଣ୍ଠି ଫୁଲିଥିବ, ତାକୁ କୁହାଯିବ ତମେ ପାହାଡ଼ ଚଢ଼, ତା ପାଇଁ ସମସ୍ୟା। କିନ୍ତୁ ଯେଉଁମାନେ ମାଉଣ୍ଟେନ, ଯେଉଁମାନେ ହିମାଳୟ ଚଢ଼ୁଛନ୍ତି, ଏଭରେଷ୍ଟ ଚଢ଼ୁଛନ୍ତି, ଅନେକ ପାହାଡ଼ ଚଢ଼ୁଛନ୍ତି, ତାଙ୍କ ପାଇଁ ସେଇଟା ସମସ୍ୟା କି? ତାଙ୍କ ପାଇଁ ଆନନ୍ଦର ପାହାଡ଼ ଚଢ଼ିବା। ପାହାଡ଼ ଚଢ଼ିଲେ ସେମାନେ ଖୁସିରେ ଏନ୍ଜୟ କରି ଚଢ଼ନ୍ତି। ତେଣୁ ସବୁ କଥାରେ ଆପଣ ସମସ୍ୟା ବୋଲି କହିପାରିବେ ନାହିଁ। ଯେଉଁଟା ଆପଣ ଜାଣିନାହାନ୍ତି, ସେଇଟା ଆପଣଙ୍କ ସମସ୍ୟା। ରାତି ପାହିଲେ ପୂର୍ବ ଦିଗରେ ଧରନ୍ତୁ ସୂର୍ଯ୍ୟ ଉଦୟ ହେବା କଥା, ସକାଳ 9ଟା ବାଜିଲାଣି, ସୂର୍ଯ୍ୟ ଦେଖାଯାଉନାହାନ୍ତି, କାରଣ ଆକାଶରେ ମେଘ ଅଛି। ତେଣୁ ବାଦଲ ଯେତେବେଳେ ମେଘକୁ ଘୋଡ଼େଇଛି, ଏ ସୂର୍ଯ୍ୟକୁ ଘୋଡ଼େଇଛି, ସୂର୍ଯ୍ୟ ପାଇଁ ସମସ୍ୟା ଅଛି ବାଦଲ ବା ମେଘ। ଏଇଟା ହେଉଛି ଗୋଟେ ସ୍ୱାଭାବିକ କାର୍ଯ୍ୟରେ ବାଧା। ଆମେ ସେତେବେଳେ କଥାଟିକୁ ସମସ୍ୟା ବୋଲି କହୁ, ବାଧା ବୋଲି କହୁ, ଅସୁବିଧା ବୋଲି କହୁ, ଯେତେବେଳେ ଆମ କାର୍ଯ୍ୟଟି ହେଇପାରେନି, ଆମେ ତାକୁ ସମସ୍ୟା ବୋଲି କହୁ। ରାତି ପାହିଲେ ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ରାତି ପାହିବା ପୂର୍ବରୁ ବନବାସୀ ବେଶ ପିନ୍ଧିକି ଜଙ୍ଗଲ ଚାଲିଗଲେ। ଏ ଗୋଟେ ସମସ୍ୟା। ଏଇଟା ବି ଅପ୍ରତ୍ୟାଶିତ। କେହି ଭାବିନଥିଲେ, ରାମଚନ୍ଦ୍ର ବି ନିଜେ ଜାଣିନଥିଲେ। ଏମିତି କିଛି ଘଟଣା ଘଟିଗଲା, ରାତି ପାହିଲା ବେଳକୁ ସେ ବନବାସ ଗଲା। ଆମ ସମସ୍ତଙ୍କ ଜୀବନରେ ସମସ୍ୟା ଯେତେବେଳେ ଆସିବ, ସେ କେବେ କହିକି ଆସିବନି, ଘୋଷଣା କରିକି ଆସିବନି, ହଠାତ୍ ବି ଆସିପାରେ। କିନ୍ତୁ ବଡ଼ କଥା ହେଉଛି, ସମସ୍ୟାରେ ସମ୍ମୁଖୀନ ହେବା ଆଉ ତାକୁ ଅତିକ୍ରମ କରିବା ପାଇଁ ଯୋଉ ଜ୍ଞାନଟି ଦରକାର, ସେଇ ଜ୍ଞାନଟା ମଣିଷର ନାହିଁ ବୋଲି ଆମେ ତାକୁ ସମସ୍ୟା ବୋଲି କହୁଛୁ। ଶ୍ରୀ ଅରବିନ୍ଦଙ୍କ ପାଠ ମାନେ ଆଦର୍ଶ ଭିତରେ ଆମେ ତାକୁ ଭିନ୍ନ ଦୃଷ୍ଟିକୋଣ ଦେଖିବା। ସେ କହୁଛନ୍ତି, ମଣିଷ ଜୀବନରେ ଯଦି ସମସ୍ୟା ଆସୁନଥାନ୍ତା, ତାହେଲେ ମଣିଷ ଜୀବନରେ କିଛି ପ୍ରଗତି ହୁଅନ୍ତା ନାହିଁ। ସମସ୍ୟା ଆସିଛି ବୋଲି ଜୀବନରେ ପ୍ରଗତି ହେଇଛି। ଏଟାକୁ ସବୁ ଲୋକ ସ୍ୱୀକାର କରିବେନି। 4 ବର୍ଷ ପୂର୍ବରୁ ସମଗ୍ର ସଂସାରକୁ କରୋନା ଆସିଲା। କରୋନା ଆସିବା ଦ୍ୱାରା କିଛି ଲୋକ ତ ନିଶ୍ଚୟ ମରିଗଲେ, କିଛି ବି ଲୋକ ପାଇଁ ସମସ୍ୟା ହେଲା, କିନ୍ତୁ ବୁଦ୍ଧିର ବିକାଶ ହେଇଛି ନା ହେଇନି? ହେଇନି? ଡାକ୍ତରମାନେ, ବୈଜ୍ଞାନିକମାନେ ବାରମ୍ବାର ପରୀକ୍ଷା ନିରୀକ୍ଷା କଲେ, ଏଇଟା ମେଡିସିନ କାମ ଦବ କି ନାହିଁ। କେତେ ଥର ଭ୍ୟାକ୍ସିନ ବାହାରିଛି, କେତେ ଥର ଫୋପଡ଼ା ହେଇଛି। ତାପରେ ତ ଗୋଟେ ଭ୍ୟାକ୍ସିନ ବାହାରିଲା, ଯୋଉଟା ଲୋକମାନଙ୍କ କାମରେ ଆସିଲା। ଯଦି ସମସ୍ୟା ନ ଆସନ୍ତା, ଏ ଭ୍ୟାକ୍ସିନଟା କୋଉଠୁ ବାହାରିଥାନ୍ତା? ମଣିଷ ଜୀବନରେ ଯଦି କିଛି ସମସ୍ୟା ଆସନ୍ତା ନାହିଁ, ଜୀବନରେ ପ୍ରଗତି ବି ହୁଅନ୍ତା ନାହିଁ। ସେମାନେ ଗୋଟେ ଲେଖିଛନ୍ତି, ସମଗ୍ର ପୃଥିବୀ ଇତିହାସ ଯଦି ଆପଣ ଦେଖିବେ, 14,600 ଯୁଦ୍ଧ ସଂଘଟିତ ସାରିଛି। ଇତିହାସ ସୁଦ୍ଧା ଦେଖିବେ, ସୃଷ୍ଟି ମୂଳରୁ ଆରମ୍ଭ। ଆମେ ଯୁଦ୍ଧ କହିଲେ ଚାରି ପାଞ୍ଚଟା ଯୁଦ୍ଧ ନା ଜାଣିଛୁ। ତ୍ରେତା ଯୁଗରେ ରାମ ରାବଣ ଯୁଦ୍ଧ, ଦ୍ୱାପର ଯୁଗରେ କୌରବ ପାଣ୍ଡବମାନଙ୍କ ଭିତରେ ଯୁଦ୍ଧ କି ସିପାହୀ ବିଦ୍ରୋହ, ପଲାସୀ ଯୁଦ୍ଧ, ବକ୍ସାର ଯୁଦ୍ଧ, ଏଇ କେତେ